नमस्कार भाई और भौणी माने एनटेक कम्युनिकेशन को आपण मानक पुणी थे स्वागत। जय जगन्नाथ। मु आपण मानक आगुरी योनो एसबीआई केमिति रेजिस्टर करेंगे से विषय कही देथिली। एबे मु आपण मानक कहबाक जाउची योनो एसबीआई रो यूज कौन कौन। तो एबे चलंतु आमे जिबा योनो एसबीआई एप्लिकेशन को। चलो ये आसीगला योनो एसबीआई रो होम पेज। मु आपण मानक कही देथिली जे केमिति मोबाइल पिन जनरेट करेंगे कि आपण जदि यूजर आईडी पासवर्ड देकी लॉगिन करने ପାଇଁ ଚାହିଁବେ ତାହେଲେ ଠିକ୍ ଅଛି। ତ ଚାଲନ୍ତୁ ଆମେ ଏବେ ମୋବାଇଲ ପିନ୍ ଦେଇକି ଏଠି ଲଗ୍ଇନ୍ କରିବା। ଦେଖନ୍ତୁ ଏଠି ଆମର କିପ୍ୟାଡଟା କେମିତି ରାଣ୍ଡମ୍ କରିକି ଦେଇଛି। ତ ଆପଣମାନେ ଯଦି ପାସୱାର୍ଡ ଠିକରେ ମନେ ରଖିନଥିବେ ତାହେଲେ ଆପଣମାନେ ହଇରାଣ ହେଇଯିବେ। ଆଉ କିଏ ଜଣେ ଯଦି ଆପଣଙ୍କର ଯେଉଁ ପିନ୍ଟା ଆଗରୁ ଦେଖିକି ଗେସ୍ କରିବା ପାଇଁ ଚେଷ୍ଟା କରିବେ ତାହେଲେ ସେ ଗେସ୍ କରିପାରିବନି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ଆଡ଼ୁ କହିବା ପାଇଁ ଯାଉଛି। ଚାଲନ୍ତୁ ଆକାଉଣ୍ଟସକୁ ଯିବା। ଆକାଉଣ୍ଟସକୁ ଗଲି। ଏଠି ଦେଖନ୍ତୁ ଏଠି ଦେଇଛି ଓଭରଡ୍ରାଫ୍ଟ ଆମାଉଣ୍ଟ। ଆପଣଙ୍କ ବ୍ୟାଙ୍କରେ କେତେ ଆମାଉଣ୍ଟ ଅଛି ସେଇଟା ଆପଣମାନେ ଏଠୁ ଚେକ୍ କରିପାରିବେ। ମାଇ ଡିପୋଜିଟ୍ସ ଯେମିତି ଆପଣଙ୍କର ଫିକ୍ସଡ ଡିପୋଜିଟ୍, ରିକରିଂ ଡିପୋଜିଟ୍। ଆପଣ ଯଦି ଏଫ୍ ଡି କରିଥିବେ ତାହେଲେ ସେଇଟା ଏଠି ଶୋ କରିଯିବ। ଆପଣ ଯଦି ଆର୍ ଡି କରିଥିବେ ତାହେଲେ ଏଠି ଶୋ କରିଯିବ। ମୁଁ ଏଫ୍ ଡି ଆଉ ଆର୍ ଡି ବିଷୟରେ କିଛି କିଛି ଆଗରୁ ମୋର ପ୍ରଥମ ଭିଡ଼ିଓରେ ଜଣେଇଥିଲି। ମୁଁ ତାର ଲିଙ୍କଟା ଏଠି ସେୟାର କରିନେବେ, ଆପଣମାନେ ତାକୁ ଦେଖିନେବେ। ମାଇ ବରୋଇଂ ଯଦି ଆପଣ ଲୋନ୍ ନେଇଥିବେ ତାହେଲେ ସେଇଟା ଏଠି ଶୋ କରିଯିବ। ମାଇ ଇନଭେଷ୍ଟମେଣ୍ଟ ଆପଣ ଭାବନ୍ତି ଇନଭେଷ୍ଟମେଣ୍ଟଟା କ'ଣ? ଆଜିକାଲି ମ୍ୟୁଚୁଆଲ ଫଣ୍ଡ ଏସ୍ଆଇପି ସବୁ ଜିନିଷ ଆସିଯାଇଛି। ତ ସେ ସବୁ ଜିନିଷ ଆପଣ ଯେ କ୍ରିଏଟ୍ ପୋର୍ଟଫୋଲିଓ ଦେଇଛି, ଆପଣ ଯଦି କିଛି କିଣିବା ପାଇଁ ଚାହିଁବେ ସିମ୍ପଲ ଇନଭେଷ୍ଟମେଣ୍ଟ ପ୍ଲାନ୍ ଏସ୍ଆଇପି ଯେଉଁଟା ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କରିବା ପାଇଁ ଚେଷ୍ଟା କରିବି। ତାହେଲେ ସେଠି ଆପଣ କ୍ରିଏଟ୍ ପୋର୍ଟଫୋଲିଓ କଲେ ବହୁତ ସାରା ଫଣ୍ଡସ୍ ଆସିବ, ତାକୁ ଆପଣମାନେ କିଣିପାରିବେ। ଯେଉଁଟାକି ଏଠି ଦେଖିପାରିବେ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କରିପାରିବେ। ନ୍ୟୁ ଫଣ୍ଡ ଅଫର୍ କେଉଁ କେଉଁ ଫଣ୍ଡ ଆପଣ କିଣିଲେ ଆପଣଙ୍କର ଅଧିକ ଫାଇଦା ରହିବ ସେଇଟା ଏଠିକି ଗଲେ ଆପଣମାନେ ଦେଖିପାରିବେ। थ्रू एसबीआई कैप सिक्योरिटी ये ହେଉଛି ଟ୍ରେଡିଂ ଆକାଉଣ୍ଟ। ଯଦି କିଏ ଇଣ୍ଟରେଷ୍ଟ ରଖୁଛନ୍ତି ଟ୍ରେଡିଂ କରିବା ପାଇଁ ଲାଇଭ୍ ଟ୍ରେଡିଂ ତାହେଲେ ଏଠି ଡିଏମେଟ୍ ଆକାଉଣ୍ଟ ଓପନ୍ କରିପାରିବେ। ଓପନ୍ ଡିଏମେଟ୍ ଆଣ୍ଡ ଟ୍ରେଡିଂ ଆକାଉଣ୍ଟ। ଯଦି ଆପଣଙ୍କର ଅଲଗା ଏସବିଆଇ ଛଡ଼ା ଅଲଗା କୌଣସି ଡିମେଟ୍ ଆକାଉଣ୍ଟ ସେଇଟା ଏଠି ଲିଙ୍କ କରିକି ବି ଟ୍ରେଡିଂ କରିପାରିବେ। ଇନ୍ସୁରାନ୍ସ ଦେଖନ୍ତୁ ବାଇ ଏ ପଲିସି, ଲିଙ୍କ ଏ ପଲିସି, ରିଟ୍ରିଭ୍ କୋର୍ଟ ଅର୍ ଆପ୍ଲିକେସନ୍। କିଛି ଯଦି ପଲିସି ଆପଣ କିଣିବାକୁ ଚାହିଁବେ ନିଜ ପାଇଁ ହଉ, ବାଇକ୍ ପାଇଁ ହଉ, କାର୍ ପାଇଁ ହଉ, କିଛି ବି ଏଠି ଲିଙ୍କ ଆପଣଙ୍କର କୌଣସି ଗୋଟେ ପଲିସି ଅଛି ସେଟାକୁ ଏଠି ଲିଙ୍କ କରିପାରିବେ। ୟା ଥ୍ରୁରେ ବାଇ ବି କରିପାରିବେ। କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କର ଯଦି ଏସବିଆଇ କ୍ରେଡ଼ିଟ୍ କାର୍ଡ଼ ଅଛି ସେଇଟାକୁ ଆପଣ ଏଠି ଲିଙ୍କ କରିଦେଇପାରିବେ। ଯଦି କ୍ରେଡ଼ିଟ୍ କାର୍ଡ଼ ପାଇଁ ଆପ୍ଲିକେସନ୍ ବି ଏଠି ଆପ୍ଲାଏ କରିପାରିବେ। ଯଦି ଆପଣ ଆଗରୁ ଆପ୍ଲାଏ କରିଦେଇଛନ୍ତି ରିଟ୍ରିଭର ଟ୍ରାକ୍ ଆପ୍ଲିକେସନ୍ ସେ ଅପସନ୍କୁ ଯାଇକି ଯଦି ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଅଛି ତାହେଲେ ଫାଇଦା ହେବ। ମାଇ ୱେରେବଲ୍ ଏମିତି ଗୋଟେ ଅପସନ୍ଟେ ଏଇଟା ଏବେ ଆସିନି, କମିଂ ସୁନ୍ ସେଟା ନେକ୍ସଟ ଆସିଯିବ। ତ ଏଠି ଓକେ କରିନେବା। ଓକେ କରିନେଲା ପରେ ସେ ଆମର ହୋମ୍ ପେଜକୁ ପଳେଇ ଆସିଲା। ତ ଏବେ ଚାଲନ୍ତୁ ଆକାଉଣ୍ଟସ୍ ଦେଖିନେଲେ ଏବେ ୟୋନୋ ପେ ଦେଖିନେବା। ୟୋନୋ ପେ ଏଠି କ'ଣ କ'ଣ ସବୁ କରିପାରିବେ ଦେଖନ୍ତୁ। ସବୁଠୁ ବାଁ ପଟେ ଉପରେ କ୍ୱିକ୍ ଟ୍ରାନ୍ସଫର୍ ଆପଣ ଏଠି ମନି ଟ୍ରାନ୍ସଫର୍ କରିପାରିବେ ଆକାଉଣ୍ଟ ଟୁ ଆକାଉଣ୍ଟ। ଚାଲନ୍ତୁ ସେଟାକୁ ଯିବା ହାରି ଗୋଟେ ଥର। କ୍ୱିକ୍ ଟ୍ରାନ୍ସଫର୍ ଏଠି ଗଲା ମାନେ ଆମେ ଯେଉଁ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଯେଉଁ ପ୍ରୋଫାଇଲ୍ ପାସୱାର୍ଡ଼ଟି ବନେଇଥିଲେ ସେଇଟା ଏଠି ଦେବାକୁ ପଡ଼ିବ। ସେଇଟା ଏଠି ଦେଲା ପରେ ଆପଣଙ୍କର ବେନିଫିସିଆରୀ ଆଡ଼୍ କରିକି ରଖିଥିବେ ସେଇଟାକୁ ଆପଣ ଯେଉଁ ବେନିଫିସିଆରୀକୁ ମନି ଟ୍ରାନ୍ସଫର୍ କରିବା ପାଇଁ ଚାହିଁବେ ତାକୁ ଟ୍ରାନ୍ସଫର୍ କରିପାରିବେ। ଟ୍ରାନ୍ସଫର୍ କରିବା ପୂର୍ବରୁ ବି ଆପଣଙ୍କୁ ଗୋଟେ ଓଟିପି ଆସିଯିବ ରେଜିଷ୍ଟର୍ଡ ମୋବାଇଲ୍ ନମ୍ବରକୁ। ୟୋନୋ କ୍ୟାଶ୍ ଯଦି ଦେଖନ୍ତୁ ଆପଣ ୟୋନୋ ଏସବିଆଇ ଆପ୍ଲିକେସନ୍ ନେଇକି ଆପଣ ଏଟିଏମ୍ରୁ ବି ମନି ୱିଥଡ୍ର କରିପାରିବେ। ଏସବୁ ମନି କେମିତି ୱିଥଡ୍ର କରିବେ ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। କଷ୍ଟମର ସର୍ଭିସ୍ ପଏଣ୍ଟ ସେଠୁ କେମିତି ମନି ୱିଥଡ୍ର କରିବେ, ଯେମିତି ଆମର ଆଜିକାଲି ଛୋଟ ଛୋଟ ମିନି ବ୍ରାଞ୍ଚ ଷ୍ଟେଟ୍ ବ୍ୟାଙ୍କର ଖୋଲି ଯାଉଛି, ଆପଣ ସେଥିରୁ ବି ମନି ୱିଥଡ୍ର କରିପାରିବେ। ଟ୍ରାଞ୍ଜାକ୍ସନ୍ସ ଆପଣ ଯଦି ୟା ଥ୍ରୁରେ କେଉଁଠି ମାନେ ଟ୍ରାଞ୍ଜାକ୍ସନ୍ କରିଛନ୍ତି ୟୋନୋ କ୍ୟାଶ୍ ଥ୍ରୁରେ ସେଇଟା ଆପଣ ଏଠି ଦେଖିପାରିବେ। ବଟ୍ ମୁଁ କିଛି କରିନି ତ ସେଠି ନୋ ଟ୍ରାଞ୍ଜାକ୍ସନ୍ ଦେଖୁଛି। ଓକେ କରିନିଅନ୍ତୁ। ଚାଲନ୍ତୁ ଏବେ ବ୍ୟାକ୍ ଯିବା ହାରି। ତ ବ୍ୟାଙ୍କ ଆକାଉଣ୍ଟ ସବୁଠୁ ବଡ଼ ଭାବରେ ଦେଇଛି। ଚାଲନ୍ତୁ ବ୍ୟାଙ୍କ ଆକାଉଣ୍ଟ ଦେଖିନେବା କ'ଣ କ'ଣ ଅଛି। ବ୍ୟାଙ୍କ ଆକାଉଣ୍ଟକୁ ଗଲା ପରେ ଓନ୍ ଏସବିଆଇ ଆକାଉଣ୍ଟ ଦେଖନ୍ତୁ ଏଇଟା ଏଇ ଜାଗାରେ ଅଛି ମୋର, ସେଇଟା ଆପଣ ଦେଖିନେଲେ।
ପେ ଏ ନ୍ୟୁ ବେନିଫିସିଆରୀ, ଯଦି ଆପଣ କାହାକୁ ପେ କରିବା ପାଇଁ ଚାହୁଁଛନ୍ତି ଏଠି ଆଡ଼୍ କରିପାରିବେ। ଆପଣଙ୍କୁ ପ୍ରୋଫାଇଲ୍ ପାସୱାର୍ଡ଼ ମାଗିବ। ପ୍ରୋଫାଇଲ୍ ପାସୱାର୍ଡ଼ ଦେଲା ପରେ ଗୋଟେ ବେନିଫିସିଆରୀ ଆଡ଼୍ କଲା ପରେ ସେ 4 ଘଣ୍ଟାରୁ 5 ଘଣ୍ଟା ୱାର୍କିଂ ଆୱାର ଟାଇମ୍ ନେବ, ଯେଉଁଟାକି ବ୍ୟାଙ୍କ ଆପ୍ରୁଭ୍ କରିବ। ତାପରେ ଆପଣ ଟ୍ରାନ୍ସଫର୍ କରିପାରିବେ। ଭୀମ୍ UPI ଏଠି କ୍ଲିକ୍ କରିକି ଦେଖି ଦିଅନ୍ତୁ ଗୋଟେ ଥର କ'ଣ ଦେଉଛି। ଯେ ଗୋଟେ ଭୀମ୍ UPI, ଆମେ UPI ଆଗରୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଇ ଦେଇଛି କେମିତି UPI କ୍ରିଏଟ୍ କରିବେ। ଏଠି UPI କ୍ରିଏଟ୍ କରିକି ବି ଆପଣ ପେମେଣ୍ଟ କରିପାରିବେ। ତାପରେ କଣ୍ଟାକ୍ଟ ଆଣ୍ଡ QR ସ୍କାନ୍, ଏଠି QR ସ୍କାନ୍ କରିକି ବି ଆପଣଙ୍କ ଆକାଉଣ୍ଟରୁ ଡାଇରେକ୍ଟ ପେ କରିପାରିବେ। ଦେଖନ୍ତୁ ଏ ଆକାଉଣ୍ଟରେ ବି UPI ରେଜିଷ୍ଟର୍ଡ ନାହିଁ, ତେଣୁକରି ଏଇଟା ଏମିତି ପ୍ରୋବ୍ଲେମ୍ ଦେଖାଉଛି। ଯଦି ଆପଣଙ୍କର UPI ଆପଣ ରେଜିଷ୍ଟର କରିନେଇଥିବେ ସେମ୍ ଯେଉଁ SBI ଆକାଉଣ୍ଟରେ ଖୋଲିଛନ୍ତି ଏଇଟା, ତାହେଲେ ସେଠି ଆପଣ QR ସ୍କାନ୍ କରିକି ପେମେଣ୍ଟ କରିପାରିବେ। କଣ୍ଟାକ୍ଟରେ ଦେଖିନିଅନ୍ତୁ କ'ଣ କ'ଣ ଅଛି। ହଁ, ଏଇଟା UPI ପ୍ରୋଫାଇଲ୍ ପାଇଁ କେବଳ। ତ UPI ପ୍ରୋଫାଇଲ୍ ମୋର ଏଇ ଆକାଉଣ୍ଟରେ UPI ରେଜିଷ୍ଟର ନାହିଁ, ତେଣୁକରି ଏଠି ପ୍ରୋବ୍ଲେମ୍ ଦେଖାଉଛି। ତ ତଳେ ଦେଇଛି SBI କ୍ରେଡ଼ିଟ୍ କାର୍ଡ଼, ମୋବାଇଲ, ପ୍ରିପେଡ୍, DTH ରିଚାର୍ଜ, ବିଲ୍ ପେମେଣ୍ଟ, ଏସବୁ ଜିନିଷ ବି ଆପଣ ଏଠି ୟୁଜ୍ କରିପାରିବେ। SBIର କ୍ରେଡ଼ିଟ୍ କାର୍ଡ଼ ବିଲ୍ ପେ କରିପାରିବେ। ୟୋନୋ କ୍ୟାଶ୍, ଏବେ ତ କିଛି ସମୟ ପୂର୍ବରୁ ଯାଇଥିଲେ, ୱିଡ୍ରଲ୍ କେମିତି କରିପାରିବେ। ଡିପୋଜିଟ୍, ଫିକ୍ସ ଡିପୋଜିଟ୍, ରିକରିଂ ଡିପୋଜିଟ୍ ସବୁ ଏଥିରେ ଅଛି, ଯେଉଁଟାକି ମାନେ ତାର ହୋମ୍ ପେଜ୍ରେ ହିଁ ଲିଙ୍କ୍ ଦେଇଦେଇଛି, ଯେଉଁଟାକି ମାନେ ଟିକେ ଅଧିକ ଜଲ୍ଦି ଫାଇଦା ହେବ, ଜଲ୍ଦି ଯାଇପାରିବେ। ସେମ୍ ଇନଭେଷ୍ଟମେଣ୍ଟ, ଯେମିତି ମୁଁ କହିଥିଲି SIP, କେମିତି SIP ମ୍ୟୁଚୁଆଲ୍ ଫଣ୍ଡରେ ମନି ଇନଭେଷ୍ଟ କରିବେ, ଟ୍ରେଡ଼ିଂ କେମିତି କରିବେ, ଲାଇଭ୍ ଟ୍ରେଡ଼ିଂ, ତାର ହୋମ୍ ପେଜ୍ରେ ବି ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି। ଲୋନ୍କୁ ବି ଆମେ ଯାଇଥିଲେ, ଆମର ପ୍ରଥମ 1 ମିନିଟ୍ 2 ମିନିଟ୍ ଭିତରେ କିଛି ଲୋନ୍ ନେଇଥିବେ ସେଇଟା ଏଠି ଶୋ କରିଯିବ। ତାପରେ ଆପଣଙ୍କର କାର୍ଡ଼ସ୍, ସେଇ କ୍ରେଡ଼ିଟ୍ କାର୍ଡ଼ ଯଦି କିଛି ଅଛି, କ୍ରେଡ଼ିଟ୍ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ଏଠି ମିଳିଯିବ। ଇନ୍ସୁରାନ୍ସ, ସେଇ ମୁଁ ପ୍ରଥମ କହି ନେଇଥିଲି, ମାନେ ଆପଣ ଯଦି କିଛି ପଲିସି ଅଛି ନିଜର ଗାଡ଼ିର, ବାଇକ୍ର, କାର୍ର, କିଛି ବି ଏଠି ଲିଙ୍କ୍ କରିପାରିବେ, ନୂଆ ବି କିଣିପାରିବେ। ଆମର ହେଲା ବେଷ୍ଟ ଅଫର୍ ଆଣ୍ଡ ସପ୍ ଅର୍ଡ଼ରକୁ ଯାଆନ୍ତୁ। ଏଠି ଅଲଗା ଅଲଗା ସବୁ ଆପ୍ଲିକେସନର ଲିଙ୍କ୍ ଆସିଛି। ଏଠି ଆପଣ ଯଦି ୟା ଥ୍ରୁରେ ଏଇ ଜାଗାରୁ ସପିଂ କରିବେ, ତାହେଲେ ଆପଣଙ୍କୁ ଏମିତି ମାନେ କ୍ୟାସବ୍ୟାକ୍ ମିଳିଯିବ, କିମ୍ବା ଆପଣଙ୍କର ମନି ଡିଡକ୍ଟ ହିଁ ହେବନି ଆକାଉଣ୍ଟରୁ। ଓକେ, ଏଠି ଗଲେ ହେରି ଏଠି ନାଁ ପଳେଇ ଆସୁଛି। ଆମେ ଏବେ ହୋମ୍କୁ ପଳେଇବା। ହୋମ୍ରେ ଯାହା ଯାହା ସବୁ ଆଇକନ୍ ରହିଛି, ତାର ସେମ୍ ଜିନିଷ ଏଠି ସିରିଏଲି ରହିଛି। ଆପଣ ଦେଖିପାରୁଥିବେ ଏଠି ଯାହା ଯାହା ସବୁ ଅଛି, ଆକାଉଣ୍ଟସ୍, ୟୋନୋ ପେ, ୟୋନୋ କ୍ୟାଶ୍, ଡିପୋଜିଟ୍ସ ବଗେରା ବଗେରା, ଏଠି ଗଲା ପରେ ଆପଣମାନେ ଦେଖିପାରିବେ ସେମ୍ ଜିନିଷ ସବୁ ସିରିଏଲି ରହିଛି। ତ ଆପଣମାନେ ଭାବୁଥିବେ ଯେ ୟାକୁ ନେଇକି ଆମେ କେମିତି ୟୁଜ୍ କରିବୁ। ୟାକୁ ଯାଆନ୍ତୁ, ଆରାମସେ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଅଛି, ଏଥିରେ ଥିବା ପ୍ରୋଫାଇଲ୍ ପାସୱାର୍ଡ଼ ଆପଣ କାହାକୁ ସେୟାର କରୁନାହାନ୍ତି, ତାହେଲେ କୌଣସି ଡରିବାର ନାହିଁ, ଆରାମସେ ୟୁଜ୍ କରନ୍ତୁ। କେବେ ହେଲେ ବି ଆପଣଙ୍କ ଆକାଉଣ୍ଟ କେହି ହ୍ୟାକ୍ କରିପାରିବେନି, କି ଆପଣଙ୍କ ଆକାଉଣ୍ଟରୁ କେହି ପଇସା ବି ନେଇପାରିବେ ନାହିଁ। ତ ମୁଁ ଆଶା କରୁଛି ଯେ ମୁଁ ଯାହା ଯାହା କହିଲି ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଫାଇଦା ହେବ। ତ ଧନ୍ୟବାଦ ଏଇ ଭିଡ଼ିଓଟି ଦେଖିଥିବାରୁ। ଆପଣମାନେ ମୋ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ, ଯାହାକି ଆପଣମାନଙ୍କର ବହୁତ ଫାଇଦା ହେବ, ଯେଉଁଟାକି ବୁଝି ନପାରିବେ ମୋତେ କମେଣ୍ଟରେ ପଚାରିବେ, ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଧନ୍ୟବାଦ। ଜୟ ଜଗନ୍ନାଥ।